ପିନାଲି ହେଲେ ଢେଙ୍କାନାଳ ସରସ୍ୱତୀ ଶିଶୁ ମନ୍ଦିରର ଟପ୍ପର। ଗତକାଲି ପ୍ରକାଶ ପାଇଯାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ପରୀକ୍ଷାଫଳ। ଏହି ବର୍ଷ ମଧ୍ୟ ଢେଙ୍କାନାଳ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଶତପ୍ରତିଶତ ସଫଳତା ହାସଲ କରିଛନ୍ତି। ଏହି ବର୍ଷ ଢେଙ୍କାନାଳର ସରସ୍ୱତୀ ଶିଶୁ ମନ୍ଦିରର ସର୍ବୋଚ୍ଚ ନମ୍ବର ରଖିଛନ୍ତି ପିନାଲି ପ୍ରିୟଦର୍ଶିନୀ ପ୍ରଧାନ। ସହରର ଦକ୍ଷିଣକାଳୀ ରାସ୍ତା ଅଞ୍ଚଳର ନିବାସୀ ଗୀତାଞ୍ଜଳି ପ୍ରଧାନଙ୍କ କନ୍ୟା ପିନାଲି ଏହି ବର୍ଷ 554 ନମ୍ବର ରଖି ସରସ୍ୱତୀ ଶିଶୁ ମନ୍ଦିର ପାଇଁ ଗର୍ବ ଓ ଗୌରବ ସୃଷ୍ଟି କରିଛନ୍ତି। ତାଙ୍କର ତିନି ଭଉଣୀ ମଧ୍ୟରେ ପିନାଲି ଥିଲେ ସର୍ବକନିଷ୍ଠ। ସେ ଦିନକୁ 12 ଘଣ୍ଟା ପରିଶ୍ରମ କରି ଆଜି ଏହି ସଫଳତା ପ୍ରାପ୍ତ ହୋଇଛି ବୋଲି କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ନିଜ ମା, ସାନ ଭଉଣୀ, ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ତଥା ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି। ପିନାଲି ଭବିଷ୍ୟତରେ ଭାରତୀୟ ପ୍ରଶାସନ ସେବାରେ ଯୋଗ ଦେବା ପାଇଁ ଆଶା ପ୍ରକାଶ କରିଛନ୍ତି।